ନମସ୍କାର, ମୁଁ ଆପଣମାନଙ୍କ ରୋହନ। ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଏକ ଏ ୱାନ୍ ମୋଟିଭେସନ୍। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ଏକ ବଡ଼ ଭୟ। କୌଣସି ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାକୁ ଉପହାସ କରିବା ଠିକ୍ ନୁହେଁ, କାହିଁକି ନା ଭବିଷ୍ୟତରେ ଏପରି ଶକ୍ତି ରହିଛି ଯେ ଗୋଟାଏ କୋଇଲାକୁ ମଧ୍ୟ ସୁନାରେ ତିଆରି କରିପାରେ। ଠିକ୍ ସେହିପରି କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସ ସହ ସାମ୍ନା କରେ, ସେ ହିଁ କଷ୍ଟ ଉପରେ ବିଜୟ କରିପାରେ। ନିଜର ଇତିହାସ ରଚିବାର ଅଛି ତ ଭବିଷ୍ୟତ କଥା ଭାବ। ତୁମ ସଫଳତାର ଝଙ୍କାର ସାରା ବିଶ୍ୱରେ ବାଜିବ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବାଟା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ସେହିପରି ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ନିଶ୍ଚୟ ସାମ୍ନା କରିବାକୁ ପଡ଼ିବ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ଶକ୍ତି ନାହିଁ ଯେ ତୁମକୁ ହରାଇ ପାରିବ। ଠିକ୍ ସେହିପରି ଯାହାର ଭଗବାନ ଉପରେ ଭରସା ଅଛି ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାର କୌଣସି ପରିସ୍ଥିତି ବି ବିଚଳିତ କରିପାରିବ ନାହିଁ। ଆଉ ଗୋଟେ କଥା, ସାହାଯ୍ୟ ନିଶ୍ଚୟ କରିବେ, ତୁମେ ଶତ୍ରୁ ହେଉ କି ମିତ୍ର। ଥରେ ଫଳ ପଡ଼େ ନାହିଁ, ଥରେ ମାଗି ତ ଦେଖ। ସଫଳ ବ୍ୟକ୍ତିମାନେ ନିଜ ରାସ୍ତା ପରିବର୍ତ୍ତନ କରନ୍ତି ଏବଂ ଅସଫଳ ବ୍ୟକ୍ତିମାନେ ନିଜର କାର୍ଯ୍ୟ ପରିବର୍ତ୍ତନ କରନ୍ତି। ଆଉ ଗୋଟେ କଥା, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କୌଣସି ପ୍ରକାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଠିକ୍ ସେହିପରି ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ ନାହିଁ, ନିଜର ଉଦ୍ଦେଶ୍ୟ ପରିବର୍ତ୍ତନ କରନ୍ତୁ। ସ୍ୱପ୍ନ ସ୍ୱପ୍ନ ଦେଖିବାଟା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବାଟା ସବୁଠାରୁ ବଡ଼ ପାପ ଅଟେ। ଠିକ୍ ସେହିପରି ପରିସ୍ଥିତିର ଡଙ୍କା ଅନେକ ଥର ବାଜିଛି, ହେଲେ ଇତିହାସ ପୃଷ୍ଠା ଖୋଲି ଦେଖ, କେବଳ ବିଜୟର ନାମ ଲେଖା ରହିଛି। ସେହିପରି ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ଜୀବନରେ ବଞ୍ଚିବାଟା କଷ୍ଟକର। ମୁଁ ତ 15% ବ୍ୟାଟେରୀର ୱାର୍ଣ୍ଣିଂକୁ ବି ସିରିୟସ୍ ନିଏ ନାହିଁ ବି ତା ଉପରେ ଧ୍ୟାନ ଦିଏ ନାହିଁ। ଆଉ କାହାର ଫାଲତୁ କଥାକୁ ସିରିୟସ୍ ନେବି କ'ଣ ପାଇଁ? ସେହିପରି ଜିତିବା ହାରିବାଟା ନିଜର ଭାବନା ଉପରେ ନିର୍ଭର କରେ।